आम सबुदिन सतेज सका जन जन अतिथि रखि था आम सका आहरी सतेज करने मीठा मीठा कथा शुनी था मीठा मीठा गीत शुनी था। आज आम सहित जन अतिथि अच्छा से होंगे सस्मिता नाथ शर्मा जाजपुर जिले में घर तेज पिलाटी दिन से अनेक स्ट्रगल करमी कला क्षेत्र में भी होती निपुण पिला दिन गीत गायबा और नृत्य करने को बेस भल पाती सस्मिता एवं जदि कह अभिनय जगत में पाद थापी सारी चिन्मय विभिन्न फिल्म रे से पार्श्व अभिनेत्री भाव अभिनय करमती कि सीरीयल से अभिनय करम सहित सस्मिता नाथ शर्मा जोड़ी गले सस्मिता सहित आलोचना करवा। सस्मिता आपण को सत्य सकाल को स्वागत केमती अच्छा आम सहित सस्मिता नाथ शर्मा अच्छा सहित अधिक आलोचना करवा। सस्मिता आपण को सत्य सकाल को स्वागत आ जानवाक चाहिए आप केमती अच्छा बहुत भल अच्छी समस्ते मुझे ये जानापी चाहूँगी कि आपण मैंने सब कमी अच्छा कोरोना टाइम रे आम बेस भल अच्छू ठीक ठाक अच्छु स्टूडियो रे बस आपण सहित कथा होचु आउ आशा करछि आपण भल थिबे आपण को परिवार रे मध्य समस्ते भल थिबे बहुत भल अच्छा मु भी भल अच्छी मो परिवार रे बाबा मा मो सानो भाई भी बहुत भल अच्छा निश्चिंत भाव सस्मिता लॉकडाउन समय केमती समय काटुछथि लॉकडाउन रे तो कहवापी गले अबिका मोर कॉलेज बंद अच्छी शूटिंग भी बंद अच्छी तो घरे ऑनलाइन रे क्लास होता सहित भी घरे माँ को भी साहय भी कर ड्रॉइंग एक्टिंग भी प्रैक्टिस निश्चिंत आम तो जानी पाठ पढ़ा सहित अनेक जो कला क्षेत्र में निपुण आपणकर गुण रही भरपूर अच्छी निपुण किंतु वास्तविक भाव में रोसे शिखिंट ना नहीं कारण आपड़ जमी पूर्व कहते हैं माँ को हेल्प करते हाँ रोसे मैंने ये भी शिखनी जी भी शिखी से माँ शिखी मरदे कि ठीक अच्छे तेज सस्मिता आगे अनेक कथा आलोचना करवा चर्चा करवा कि बर्तमान गोटे सुंदर मीठा गीत शुणा कारण आम जानी आप भल गीत गाते अच्छा ठीक अच्छे तो को गीत माने हिंदी सुनिबे कंफर्टेबल जो गीत हले चलिबो किंतु आमे गीत सुनिबा को चाहु आपण कठारो आज्ञा मु भजन ही गाई दोची ओके तो अबिका एते जल्दी भी मोर गीत भी किछ मन पड़ूनी तो मु भजन गाई दोची अरुआ चाउल दुब सब बंधु पछ के कटि जाऊ मोर लोता साथी थाऊ बाब सब बंधु पछ के कटि जाऊ मोर लोता साथी थाऊ बाब अरुआ चाउल दुब ओके सस्मिता बहुत सुंदर थिला। सस्मिता आपण अभिनय करती गीत गाती नृत्य परिवेशन करती यार मध्य आपण पाठ पढ़ुंट बीएससी नर्सिंग छात्री आपण अच्छा जदिव बर्तमान समय लॉकडाउन कॉलेज सबकि बंद रही ढेर समय मिलूबा आपन को घर लोक सहित बीतवापी तेज सस्मिता केमती अभिनय गीत नाच तारी मध्य पाठ पढ़ा केमती आप सबको मैनेज करती तो सबु सबु तो जहाँ जो कला नहीं जी जन्म होता है तो भगवान मत से कलार मत जन्म कर तो सबु थिरे भी मु आगे पाठटा को भी इम्पोर्टेन्स दिए तो
ସେମିତି ପ୍ଲାନ କ'ଣ ଅଛି ସସ୍ମିତା, ପ୍ଲାନ କ'ଣ ଅଛି ଆଗକୁ? ନା ଗୋଟେ ଆପଣ ଯେହେତୁ ନର୍ସିଂର ଛାତ୍ରୀ, ଆପଣଙ୍କୁ ରୋଗୀଙ୍କ ସେବା କରିବା ପାଇଁ ଇଚ୍ଛା ଅଛି? ଟିକେ ଇଣ୍ଟରପ୍ଟ କରିବି, ସସ୍ମିତାଙ୍କ ପାଇଁ କ୍ୱେଶ୍ଚନ ରହିବ ଯେ ଯେହେତୁ ଆପଣ ଜଣେ ଅଭିନେତ୍ରୀ, ଡ୍ୟାନ୍ସ କରନ୍ତି, ହଠାତ୍ ଏ ସ୍ୱାସ୍ଥ୍ୟ ସେବା ମନୋଭାବ କେମିତି ଆସିଲା? ସେଇଟା ତ ମୋର ଛୋଟବେଳୁ ହିଁ ଥିଲା କି ମୁଁ ଚାହୁଁଥିଲି କି ଯେ ନାଇଁ, ମାନେ ଗୋଟେ କଥାରେ ଗୋଟେ କୁହନ୍ତି କି ଯେ ମାନବ ସେବା ନାରାୟଣଙ୍କ ସେବା ବୋଲି ଯେଉଁ କୁହନ୍ତି, ତ ମୁଁ ପ୍ରାୟ କ୍ଷେତ୍ରରେ ମେଡ଼ିକାଲ ବଗେରା ସବୁ ମୁଁ ଯାଏ, ତ ମୁଁ ସେଠି ଦେଖେ ଗୋଟେ ନର୍ସ କେମିତି ଗୋଟେ ରୋଗୀର ସେବା କରୁଛି, ଗୋଟେ ରୋଗୀ ସେ ନର୍ସକୁ କେମିତି ମାନେ ଯେତିକି ସବୁ ଆଶୀର୍ବାଦ ଦେଉଛନ୍ତି, ତ ଗୋଟେ କଥାରେ କୁହାଯାଏ ଯେ ଆଶୀର୍ବାଦଟା ମାନେ ଯଦି ସେ ଗୋଟେ ଆଶୀର୍ବାଦ, ଗୋଟେ ରୋଗୀର ଆଶୀର୍ବାଦ ଯଦି ତମେ ଯଦି ପାଇଗଲ ତାହେଲେ ତମ ଜୀବନର ସବୁ ରାସ୍ତା। ନର୍ସ ମାନଙ୍କୁ ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ଥାନ୍ତି ସେମାନେ ଅନେକ ଆଶୀର୍ବାଦ ଦିଅନ୍ତି, ରୋଗୀ ମଧ୍ୟ ଆଶୀର୍ବାଦ କରନ୍ତି, ୟା ସହିତ କିଛି ଗାଳି ମଧ୍ୟ କରନ୍ତି। ଆମେ ଶୁଣିଛେ ଯେ ବର୍ତ୍ତମାନ କରୋନା ସିଚୁଏସନ୍, ଆପଣ ଜାଣିଛନ୍ତି ହସ୍ପିଟାଲରେ ଯେଉଁଭଳି ସ୍ଥିତି, ସେଥିରେ ଗାଳି ମଧ୍ୟ ପଡ଼େ, ଆପଣ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ କରିବେ? ଗାଳି, ସିଏ ଯଦି ଗାଳି ଦେବେ ସେଟାକୁ ବି ଆମେ ବି ମାନିବୁ ନାଇଁ। ହଁ, ଆମ ଦ୍ୱାରା କିଛି ଯଦି ଭୁଲ ହେଇଯାଇଛି ତ ସେମାନେ ଆମକୁ ଗାଳି ଦେଉଛନ୍ତି, ତ ତାକୁ ବି ଆମେ ବି ମାନେ ସାଦରେ ଗ୍ରହଣ କରିବୁ। ଆଉ ତାଙ୍କୁ କେମିତି ସିଏ ଭଲ ହେବେ, କେମିତି ନିଜର ଦାୟିତ୍ୱଟା ସିଏ ନେଇପାରିବେ, ସେଟା ହେଉଛି ଆମ କର୍ତ୍ତବ୍ୟ। ଆଚ୍ଛା, ଠିକ୍ ଅଛି। ଚିନ୍ମୟୀ, ବହୁତ ଭଲ କଥାଟିଏ ସସ୍ମିତା କହୁଥିଲେ ଯେ ମାନବ ସେବା ହିଁ ମାଧବ ସେବା, ବାସ୍ତବିକ ସେବାର ମନୋବୃତ୍ତି ଅଛି ବୋଲି ସେ ଏଭଳି ଏକ କ୍ଷେତ୍ର ବାଛିଛନ୍ତି। ତେବେ ସସ୍ମିତା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ରୋଗୀଙ୍କ ସେବା କରିବାକୁ ଚାହୁଁଛନ୍ତି, ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣ ନର୍ସିଂ କରୁଛନ୍ତି ଏବଂ ଆଗକୁ ସେବା କରିବାର ମଧ୍ୟ ମନୋବୃତ୍ତି ରହିଛି, ତେବେ ଆଗକୁ ଆପଣଙ୍କର ପ୍ଲାନ୍ କ'ଣ ଅଛି? ବ୍ୟକ୍ତିଗତ ଭାବରେ ଆପଣ କ'ଣ ଚାହାନ୍ତି, ଗୋଟେ ଭଲ ନର୍ସଟିଏ ହେବେ, ଲୋକଙ୍କ ସେବା କରିବେ, ନା ଅଭିନୟ ଜଗତରେ ଆପଣ ଢେର ଆଗକୁ ଯିବେ, ଗୋଟେ ବଡ଼ ଅଭିନେତ୍ରୀ ହେବେ, ଏମିତି କିଛି ସ୍ୱପ୍ନ ରଖିଛନ୍ତି? ନାଇଁ, ମୁଁ ତ ଅବିକା ଦୁଇଟା ହିଁ ମୁଁ ସ୍ୱପ୍ନରେ ମାନେ ସ୍ୱପ୍ନ ହିଁ ମୁଁ ଦେଖୁଛି। ମୁଁ ଅବିକା ରୋଗୀ ସେବା ବି କରିବା ପାଇଁ ଚାହୁଁଛି, ତାପରେ ବି ଗୋଟେ ଭଲ ଆକ୍ଟର ବି ହେବା ପାଇଁ ଚାହୁଁଛି, ତ ତୁ ଇଆଡ଼ୁଆରେ ଅଛି। ଓକେ, ମ୍ୟାନେଜ୍ କରିପାରିବେ ଆପଣ ଦୁଇଟା ଜିନିଷକୁ ହ୍ୟାଣ୍ଡେଲ କରିପାରିବେ, କାହିଁକି ନା ମେଡ଼ିକାଲରେ ଅଧିକ ସମୟ ବିତେଇବାକୁ ପଡ଼ିବେ? ସିଓର, ବହୁତ ଭଲ କଥା ନିହାତି। ତେବେ ସସ୍ମିତା, ଘରେ କିଏ କିଏ ସବୁ ଅଛନ୍ତି, ଫ୍ୟାମିଲି ସପୋର୍ଟ କେମିତି ମିଳେ, କାହିଁକି ନା ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ଅଭିନୟ ଜଗତକୁ ମ୍ୟାକ୍ସିମମ୍ ପ୍ରାୟ ଘରେ ଆକ୍ସେପ୍ଟ କରନ୍ତିନି, ଯେ ସମସ୍ତେ ଚାହାନ୍ତି ତାଙ୍କର ପିଲାଙ୍କଠାରୁ ଏହା ଆଶା ଥାଏ ଯେ ପିଲା ଭବିଷ୍ୟତ ଗଢ଼ନ୍ତୁ, ପାଠ ପଢ଼ନ୍ତୁ, ଗୋଟେ ଭଲ ଚାକିରି କରନ୍ତୁ। ପରିବାର ସପୋର୍ଟ କେମିତି ମିଳେ ଯେତେବେଳେ ଆପଣ ଏ ଲାଇନ୍ ବାଛିଲେ ଯେ ଅଭିନୟ କରିବି, କାହିଁକି ନା ଆମେ ଯାହା ଆମ ପାଖରେ ଯାହା ସୂଚନା ରହିଛି, ଆପଣ ପାର୍ଶ୍ୱ ଅଭିନେତ୍ରୀ ଭାବେ ଅନେକ ଫିଲ୍ମରେ ଅନେକ ସିରିଏଲ୍ରେ ଅଭିନୟ କରିସାରିଛନ୍ତି, ସପୋର୍ଟ କେମିତି ମିଳେ, ଫ୍ୟାମିଲି ସପୋର୍ଟ କେମିତି ମିଳେ, କିଏ କେବେ ବ୍ରେକ୍ କରିନାହାନ୍ତି? ଗୋଟେ କଥା ହେଲା, ଫ୍ୟାମିଲି ସପୋର୍ଟ ନଥିଲେ ତମେ କୌଣସି କାମ ହିଁ ତମେ କରିପାରିବନି। ଆଉ ମୁଁ ନିଜକୁ ଏତେ ଲକି ଫିଲ୍ କରୁଛି କି ମୋ ଫ୍ୟାମିଲି ହିଁ ମୋତେ ସପୋର୍ଟ କରୁଛନ୍ତି, ମୋ ମା, ମୋ ବାବା, ମୋ ବଡ଼ବାପା, ମୋ ବଡ଼ମା, ମୋର ଭାଇ, ମୋର ସାଙ୍ଗ, ମୋ କଲେଜର ଶିକ୍ଷକ ଆଉ ଶିକ୍ଷୟତ୍ରୀ, ସମସ୍ତେ ଯେତେବେଳେ ଆପଣଙ୍କୁ ଆପଣଙ୍କର ନିଜର ଯାହାଦ୍ୱାରା ମୁଁ ତାଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ହୁଅନ୍ତୁ, ଯେତେବେଳେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତି, କ'ଣ ରିଆକ୍ସନ୍ ଥାଏ ସେମାନଙ୍କର, କ'ଣ ଆପଣଙ୍କୁ କୁହନ୍ତି? ତ କୁହନ୍ତି, ନାଇଁ ତୁ ଭଲ କରୁଛୁ, ଆଉ ଟିକେ ଆଗକୁ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ, ତ ତୁ ଚେଷ୍ଟା କଲେ ହିଁ ତୁ ନିହାତି। ସସ୍ମିତା, ଆପଣ ବହୁତ ଭଲ କଥାଟେ କହିଲେ ଯେ ଚେଷ୍ଟା କଲେ ହିଁ ଆଗକୁ ସମସ୍ତେ ଯାଆନ୍ତି, ଚେଷ୍ଟାରୁ ହିଁ ସଫଳତା ମିଳିଥାଏ। ଆପଣ ମଧ୍ୟ ଢେର ଆଗକୁ ଯାଆନ୍ତୁ, ଆମେ ମଧ୍ୟ ଏହି ଶୁଭେଚ୍ଛା ଆପଣଙ୍କୁ ଜଣାଇବୁ। ତେବେ ସସ୍ମିତା, ଆପଣଙ୍କ ଠାରୁ ଅନେକ କଥା ଜାଣିବାର ଅଛି, ଅନେକ ଚର୍ଚ୍ଚା କରିବା, ଆଲୋଚନା କରିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସତେ ସକାଳର ଆଜିର ଅତିଥି ଅଛନ୍ତି ଅଭିନେତ୍ରୀ ସସ୍ମିତା ରଥ ଶର୍ମା, ଆମେ ତାଙ୍କ ସହିତ ଆଲୋଚନା କରୁଛେ। ସସ୍ମିତାଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ସସ୍ମିତା, ପ୍ରଶ୍ନ ରହିବ ଯେ ଯେହେତୁ ଆପଣ ଜଣେ ଅଭିନେତ୍ରୀ ଏବଂ ବିଭିନ୍ନ ପ୍ରକାରର ମୁଭିରେ ମଧ୍ୟ ଆମେ ଯାହା ଜାଣିଛୁ ଯେ ସିରିଏଲ୍ ମୁଭି ଏଥିରେ କାମ କରିଛନ୍ତି,
ମୁଭି ଏବଂ ରିଅଲ ଲାଇଫ୍ ଇଏ ଦୁଇଟା କ୍ଷେତ୍ରକୁ ବା ଯଦି ଦେଖିବା ଆପଣ ଯେତେବେଳେ ପର୍ସନାଲି କାହା ସହିତ ମିଟ୍ କରୁଛନ୍ତି, ପର୍ସନାଲି ଯେମିତି ସେମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି ଏବଂ ମୁଭି ବା କର୍ମକ୍ଷେତ୍ରରେ ସେମାନଙ୍କ ସହିତ ବଣ୍ଡିଂ କେମିତି ଥାଏ, କାରଣ ଅନେକ ମୁଭି ଆପଣ କରିଛନ୍ତି। ବଣ୍ଡିଂ ତ ସେମାନଙ୍କ ସହିତ ମୋର ବହୁତ ଭଲ ଥାଏ। ବଣ୍ଡିଂ ନ ରହିଲେ ତ କେବେ ବି ଗୋଟେ ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ ହୁଅନ୍ତୁ, କେହି କେବେ କମ୍ଫର୍ଟେବଲ ଭାବେ କାମ କରିପାରିବେନି। ତ ବଣ୍ଡିଂଟା ସବୁବେଳେ ଭଲ ରଖିବା ହିଁ ଦରକାର ସମସ୍ତଙ୍କ ସହିତ, ମାନେ ଆଇଦର କୋ ଆକ୍ଟିଷ୍ଟ ହୁଅନ୍ତୁ। ବହୁତ ବହୁତ କୋପରେଟ୍ କରନ୍ତି, ମାନେ ଯାହା ବି କିଛି ଭୁଲ ହେଲେ ସେମାନେ ବି କହିବି ଦିଅନ୍ତି, ନାଇଁ ସସ୍ମିତା ତୁ ଏମିତି କରିବୁ, ମାନେ ଏଟାକୁ ଯଦି ତୁ ଏଇ ଟାଇପ୍ର କରିବୁ ତ ଆହୁରି ବହୁତ ଭଲ ହବ। ଗାଳି ଖାଇଛନ୍ତି ନା ନାଇଁ, କାରଣ ଡିରେକ୍ଟର ପ୍ରଡ୍ୟୁସର ସମସ୍ତେ ଥିବେ ଏବଂ ଆପଣଙ୍କର ସିନିୟର ଆର୍ଟିଷ୍ଟ ଯିଏ କୋ ଆର୍ଟିଷ୍ଟ ଥିବ, ସିନିୟର ଥିବ, ଡାଇରେକ୍ଟର ପ୍ରଡ୍ୟୁସର ସମସ୍ତେ ଥିବେ, କେବେ ଗାଳି ଖାଇଛନ୍ତି ନା ନାଇଁ? ହଁ ଗାଳି ତ ଖାଇଛି, ଗାଳି ଖାଇକି ବି ମୁଁ କାଉ କିଛି କୁହେନି, ରିସିଭ୍ କରନ୍ତି, କାନ୍ଦ ଲାଗେ ବାସ କାନ୍ଦି ଦିଏ। ଗାଳିକୁ କେମିତି ରିସିଭ୍ କରନ୍ତି? ତ ସେଇଟାକୁ ମୁଁ ପଜିଟିଭ ମୁଁ ମାନେ କି ଯେ ନାଇଁ ହଁ ଏଇ ଜାଗାରେ ମୋର କିଛି ଭୁଲ ହେଲା ବୋଲି ସେମାନେ ମତେ ଗାଳି କଲେ, ତ ତାଙ୍କ ମାନେ ଗାଳିଟା ହିଁ ମତେ ଉଚିତ ମାର୍ଗକୁ ହିଁ ନବ। ଓକେ, ସସ୍ମିତା କେତେ ଷ୍ଟ୍ରଗଲ କରିବାକୁ ପଡିଥିଲା, ଗୁରୁଙ୍କ ଗାଳି ବୋଲି ମାନିକିରି ମୁଁ ମାନେ, କେତେ ଷ୍ଟ୍ରଗଲ କରିବାକୁ ପଡିଥିଲା, କେତେ ଡେଡିକେସନ ରଖିବାକୁ ପଡିଥିଲା ଏ ଜାଗାରେ ପହଞ୍ଚିବା ପାଇଁ, କାହିଁକି ନା ସମସ୍ତଙ୍କ ଭାଗ୍ୟରେ ନଥାଏ ଏଭଳି ଏକ ଜାଗାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ଏତେ ସହଜ ନଥାଏ। କେମିତି ଥିଲା ଆପଣଙ୍କ ଷ୍ଟ୍ରଗଲ ଲାଇଫ, କେମିତି ଏ ଜାଗାରେ ପହଞ୍ଚିଲେ, ହଠାତ୍ ପାଠପଢ଼ାରୁ ଏମିତି ଏକ ଲାଇନ ବାଛିଛନ୍ତି ଆପଣ, ଯେହେତୁ କିଛି ତ ଗୋଟେ ମନରେ ଆଶା ଥିବ, କିଛି ତ ଗୋଟେ ଭାବିଥିବେ। ଷ୍ଟ୍ରଗଲ ତ ମୋତେ ବହୁତ ବି କରିବା ପାଇଁ ପଡ଼ିଛି, ମୋ ସହିତ ବି ମୋ ମାଆ ବି ଷ୍ଟ୍ରଗଲ ବହୁତ କରିଛନ୍ତି, ତ ତେଣୁକରି ମୋ ମାଆଙ୍କୁ ହିଁ ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବି ଜଣାଉଛି କି ଯେ ନାଇଁ ତାଙ୍କ ସିଏ ଆଜି ଯଦି ମୋ ପାଇଁ ଯଦି ଏତେ ଷ୍ଟ୍ରଗଲ ଯଦି ନ କରିଥାନ୍ତେ ତାହେଲେ ମୁଁ ଆଜି ଏତେ ବାଟରେ ବି ମୁଁ ଆଜି ପହଞ୍ଚି ପାରିବି। ବହୁତ ଭଲ କଥା, ମାଆଙ୍କ ସପୋର୍ଟ ସବୁବେଳେ ଥାଏ, ପରିବାର ସପୋର୍ଟ ମାଆଙ୍କର ବହୁତ ହାତ, ପରିବାରର ସପୋର୍ଟ ଥିଲେ ହିଁ ଜଣେ ଆଗକୁ ଯିବ, କାହିଁକି ନା ଗୋଟେ ବଣ୍ଡିଂ ମଧ୍ୟ ରହିବା ଦରକାର, ସେତିକି ସପୋର୍ଟ ନ ରହିଲେ ଆଗକୁ ଯିବା ବହୁତ କଷ୍ଟ, ବିଶେଷ କରି ଏ ଲାଇନ୍ରେ। ତେବେ ସସ୍ମିତା ଆଉ ଗୋଟେ କଥା, ଆପଣ କାହାକୁ ଆଇଡିଆଲ ମାନନ୍ତି, ଯେ କାହାକୁ ଗୋଟେ କାହା ଦ୍ୱାରା ଆପଣ ଇନସ୍ପାୟାର ହେଇଥିବେ, ଯାହାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ, ଆପଣଙ୍କୁ ତାଙ୍କୁ ଗୁରୁ ବାଛିଥିବେ, ଏମିତି କିଏ ରହିଛନ୍ତି କି? ମୋର ତ ଓଡ଼ିଆରେ କହିବା ପାଇଁ ଗଲେ ମୋତେ ସବୁଠୁ ଭଲ ଲାଗନ୍ତି ବାବୁଶାନ ଭାଇ, ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗେ। ଆଉ ଆଉ ସିନିୟର ଆର୍ଟିଷ୍ଟ ହିସାବରେ କହିବା ପାଇଁ ଗଲେ ଆମର ଯିଏ ଅବିକା ସ୍ୱର୍ଗବାସୀ ହେଇଛନ୍ତି, ଆମର ବିଜୟ ମହାନ୍ତି, ବିଜୟ ମହାନ୍ତି ସାର୍, ଆଉ ନମିତା ମ୍ୟାମ୍, ଅପରାଜିତା ମ୍ୟାମ୍, ଏମିତି ସିଙ୍ଗର୍ରେ ମୁଁ ନମିତା ମ୍ୟାମ୍ଙ୍କୁ ବି ମୁଁ ବହୁତ ଭଲ ପାଏ। ଆଉ ଆଉ ବାକି ରହିଲା ଆଉ ଅବିକା ଜେନେରେସନର ଆର୍ଟିଷ୍ଟରେ ସମସ୍ତେ ସମାନ। ଓକେ, ସସ୍ମିତା ପ୍ରଥମ ପାହାଚ ଯେତେବେଳେ ଆପଣ ଚଢ଼ିଲେ ଅଭିନୟ ଜଗତରେ, ଯେତେବେଳେ ପ୍ରଥମେ ସିରିଏଲରୁ ଆପଣ କ୍ୟାରିୟର ଆରମ୍ଭ କରିଥିବେ, ତାପରେ ଫିଲ୍ମକୁ ଏଣ୍ଟ୍ରି କରିଥିବେ, କାହାର ତ ଗୋଟେ ସପୋର୍ଟ ରହିଥିବ, କାହାର ତ ଗୋଟେ ରେଫରେନ୍ସ ରହିଥିବ, କାହାର ତତ୍ତ୍ୱାବଧାନରେ ଆପଣ ଆଗକୁ ଯାଇଥିବେ, ସେମିତି କିଏ ରହିଛନ୍ତି, ତାଙ୍କ ନାଁ ଆପଣ ଆଜି ସ୍କ୍ରିନରେ ସେୟାର କରିବାକୁ ଚାହିଁବେ? ଆଜି ଯଦି ମୁଁ ଯଦି ଏଇ ମାନେ ଏଇ ସ୍ଥଳ ଯଦି ମୁଁ ଯଦି ଆଜି ଯଦି ପାଦ ଦେଇଛି ଏ ଲାଇନ୍ରେ ମୁଁ ଆଜି ଯଦି ପାଦ ଦେଇଛି ତ ସିଏ ହେଉଛନ୍ତି ହୃଦାନନ୍ଦ ସାହୁ, ମୁଁ ତାଙ୍କୁ ବହୁତ ମାନେ, ତାଙ୍କରି ଦ୍ୱାରା ହିଁ ମୁଁ ସିରିଏଲରେ ଫାର୍ଷ୍ଟ ଟାଇମ୍ ପାଇଁ ପାଦ ରଖିଥିଲି, ଆଉ ତାଙ୍କରି ଦୟାରୁ ହିଁ ମୁଁ ଆଜି। ଓକେ, ପ୍ରଥମ ସିରିଏଲ କ'ଣ ଥିଲା ସସ୍ମିତା ଜାଣିବାକୁ ଚାହିଁବ, ପ୍ରଥମ ସିରିଏଲ ଆପଣଙ୍କର କ'ଣ ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତିକିଟା ଫିଲ୍ମ କରିଛନ୍ତି, ଯେତିକି ସିରିଏଲ କରିଛନ୍ତି, ଆପଣଙ୍କୁ କେଉଁଟା ଅଧିକ ଆତ୍ମସନ୍ତୁଷ୍ଟି ଦେଇଛି, ଆପଣଙ୍କୁ ଖୁସି ଲାଗିଛି କି ହଁ ଏଇଟାରେ ମୁଁ ଗୋଟେ ଭଲ, ମୋତେ ଲୋକ ଚିହ୍ନିଲେ, ଲୋକ ଜାଣିଲେ, କେଉଁଟା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦେଇଥିଲା ଏବଂ ପ୍ରଥମ ସିରିଏଲ ଆପଣଙ୍କର କ'ଣ ଥିଲା? ମୋର ପ୍ରଥମ ସିରିଏଲ ଥିଲା ଶଙ୍ଖା ସିନ୍ଦୁର, ଯେଉଁଟାକି ତରଙ୍ଗ ଚ୍ୟାନେଲରେ ଦେଉଥିଲା, ତ ତାପରେ ମୋର ସବୁଠୁ ବହୁତ ବଡ଼ ଇଚ୍ଛା ଥିଲା କି ନାଇଁ ମୁଁ ବାବୁ ଭାଇଙ୍କ ସହିତ ମୁଁ କରିବି, ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ତାଙ୍କ ସହିତ ବି ଗୋଟେ ସୁଯୋଗ ମିଳିଲା, ସୁନା ପିଲା ଟିକେ ସ୍କ୍ରୁ ଥିଲା ଫିଲ୍ମରେ, ତ ସେଇଟା ହିଁ ମୋତେ ସବୁଠୁ ଖୁସି ଦେଇଥିଲା।
ତ ମୁଁ ଯେତେବେଳେ ସେ ଅଫର୍ ଯେତେବେଳେ ପାଇଲି କି ନାଇଁ, ତ ସସ୍ମିତା ତମେ ଏଇଥିରେ କରୁଛ ବାବୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର କରୁଛ, ତ ମୁଁ ବହୁତ ଖୁସି ହେଇଯାଇଥିଲି ସେଦିନ, ମୁଁ ବହୁତ ଖୁସି ଥିଲି। ଓକେ, ସସ୍ମିତା ବିବାହ କରିଛନ୍ତି କି? ଯଦି କରିନାହାନ୍ତି କିଏ ସେମିତି ମନରେ ମଣିଷ ଅଛନ୍ତି? ସେଇଟା ସସ୍ପେନ୍ସରେ ଅଛି, ସେଇଟା ମୁଁ ଅବିକା ମୁଁ କାହାକୁ କିଛି ଜଣାଇନି, କହିବେନି, ଟିକେ ଇସ୍ଗିସ୍ ମନେ କରୁଛନ୍ତି, ଏଇଟା ସିକ୍ରେଟ ତାଙ୍କର। ସସ୍ମିତା, ଆମେ ଆଶା କରିବୁ ଆପଣ ଯେତେବେଳେ ଯେତେବେଳେ ମ୍ୟାରେଜ୍ କରିବେ ସେତେବେଳେ ଆମକୁ ଡାକନ୍ତୁ, ଇନଭାଇଟ୍ କରନ୍ତୁ, ଆମେ ମଧ୍ୟ ଯିବୁ। ତେବେ ସସ୍ମିତା, ନେକ୍ସଟ କ୍ୱେଶ୍ଚିନ୍ ଟିକେ କଣ୍ଟ୍ରୋଭର୍ସିଆଲ ଆଡ଼କୁ ଆମେ ଯାଉଛେ। ଯେହେତୁ ଅଲିଉଡ଼ ଜଗତରେ ଆମେ ଜାଣିଛେ ଅନେକ ଦିନ ତଳେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବାସ୍ତବିକ ଉପରେ ଗୋଟେ ମହିଳା ପାଇଁ ସେତିକି କଷ୍ଟଦାୟକ ହୋଇଥାଏ, କାରଣ ଅନେକ ପ୍ରକାର ସେଠି ଶୋଷଣର ଶିକାର ହେବା ପାଇଁ ପଡ଼େ। ଆପଣ ଯେହେତୁ ଜଣେ ମହିଳା ଏଣ୍ଟ୍ରି ମାରିଥିଲେ ବଲିଉଡ଼ରେ, କ୍ଷମା କରିବେ ଅଲିଉଡ଼ରେ, ତ କ'ଣ ସବୁ ଷ୍ଟ୍ରଗଲ୍ ରହିଥିଲା, ସେମିତି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି ନା ନାହିଁ, ସେମିତି କିଛି ଲୋକଙ୍କର ଆଟିଚ୍ୟୁଡ଼୍ ଦେଖିଛନ୍ତି ନା ନାହିଁ? ନାଇଁ, ସେମିତି ତ ମୁଁ କିଛି ଦେଖିନି। ତାପରେ ବି ମୁଁ ମୋତେ ସେସବୁ କେହି ବି ମୋତେ ଏମିତି କେହି ପ୍ରଶ୍ନ କରିନାହାନ୍ତି କି ନାଇଁ ତମେ ଏମିତି କର ସେମିତି କର, ମୋତେ ସେମିତି କେହି କହିନାହାନ୍ତି। ଆଉ ଯଦି ବି ମୋତେ ଯଦି ସେମାନେ ଯଦି କୁହନ୍ତି ତାହେଲେ ମୁଁ ଏସବୁକୁ ବାରଣ କରିବି, କାରଣ ମୋତେ ଏସବୁ ବି ପସନ୍ଦ ହିଁ ଆସେନି। ଓକେ, ସସ୍ମିତା, ଆଉ ଗୋଟେ କଥା ଯେ ଯେମିତି ଆମେ ଚିନ୍ମୟ ପଚାରୁଥିଲେ ଯେ ସସ୍ମିତାଙ୍କର ମନର ମଣିଷ କିଏ ଅଛନ୍ତି, ସେ ଟିକେ ସ୍କ୍ରିନ୍ରେ ସେୟାର କରିପାରୁନାହାନ୍ତି, ଠିକ୍ ଅଛି, ସବୁ ଝିଅଙ୍କର ସିକ୍ରେଟ୍ ଥାଏ, ସସ୍ମିତାଙ୍କର ମଧ୍ୟ ଅଛି। ତେବେ ସସ୍ମିତା କେତେ ଜଣ ପ୍ରପୋଜ୍ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କେତେ ଜଣଙ୍କ ମନ ଭାଙ୍ଗିଛନ୍ତି ସସ୍ମିତା? ସେମିତି ତ କହିହବନି, ସ୍କୁଲ ଲାଇଫରେ ବି ପ୍ରପୋଜ୍ କରିଛନ୍ତି, ଆପଣ କହିପାରିବେନି, ପ୍ଲସ୍ ଟୁ ଲାଇଫରେ ବି କରିଛନ୍ତି, ପ୍ଲସ୍ ଥ୍ରୀ ଲାଇଫରେ ବି କରି, ନାଇଁ ସେମିତି ତ ମୁଁ କହିପାରିବିନି। ଓକେ, କିଏ ରହି ନିବେଦିତା ଏମିତି ବି ଥାଇପାରନ୍ତି ଯିଏ ମନରେ ଭାବୁଥିବ ତା ହାର୍ଟ, ମାନେ ସିଏ ହାର୍ଟଲି ନିଜେ ନିଜେ ଆପେ ଆପେ ତାର ସାଇଡ଼ ହେଇଥିବ, ତା ମନ ଭାଙ୍ଗି ହେଇଥିବ, ସେଇଟା ହିସାବ ତ ସସ୍ମିତା ଦେଇପାରିବେନି ନା, ଯେଉଁମାନେ ପ୍ରପୋଜ୍ କରିଥିବେ ସେମାନଙ୍କ ହିସାବ ଦେଇପାରିବେ। ଯେହେତୁ ସସ୍ମିତା ଗୋଟେ ଅଭିନୟ ଜଗତରେ ପାଦ ଥାପିଛନ୍ତି ଏବଂ ଆଗକୁ ବହୁତ ବ୍ରାଇଟ୍, ଆମେ ଅନେକ କଥା ହଉଛେ ସସ୍ମିତା ଠାରୁ ଗୋଟେ ଖୁବ୍ ସୁନ୍ଦର ଡାଇଲଗ୍ ଶୁଣିବା। ସସ୍ମିତା, ଆପଣଙ୍କୁ ଯେଉଁ ଟାଇପ୍ର ସେ ଭିଲେନ୍ କ୍ୟାରେକ୍ଟରର ହଉ କିମ୍ବା ଗୋଟେ ଫୁଲେଇ ଝିଅର ହଉ କିମ୍ବା ହିରୋଇନ୍ର ହଉ, ଯେଉଁ କ୍ୟାରେକ୍ଟର ବେଶୀ ପସନ୍ଦ ତାର ଗୋଟେ ସୁନ୍ଦର ଡାଇଲଗ୍ ଶୁଣିବା। ତମର ବାବା ମା ଅଛନ୍ତି, କ'ଣ ମୋର ବାବା ମା ନାହାନ୍ତି? ତମ ବାବା ମା ତମ ପାଇଁ ଭଲ ଚିନ୍ତା କରୁଛନ୍ତି, କ'ଣ ମୋ ବାବା ମା ମୋ ପାଇଁ ଭଲ ଚିନ୍ତା କରୁନାହାନ୍ତି? ମୁଁ ବା ହେବି ଦେବ, ନିଶ୍ଚୟ ବା ହେବି। ବହୁତ ବଢିଆ, ଏଇଟା ଆକ୍ଚୁଆଲି ମୋର ଗୋଟେ ମ୍ୟୁଜିକ୍ ଭିଡିଓର ଡାଇଲଗ୍ଟା ଥିଲା, ବହୁତ ସୁନ୍ଦର। ସସ୍ମିତା, ଆମେ ଆପଣଙ୍କର ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ, ପୁରା ଅର୍ଗସ୍ ପରିବାର ତରଫରୁ, ଚିନ୍ମୟୀଙ୍କ ତରଫରୁ, ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଢେର ଆଗକୁ ଯାଆନ୍ତୁ ଏବଂ ନା କରନ୍ତୁ, ଏବଂ ଆମେ ଆପଣଙ୍କୁ ଅଲିଉଡ଼ରେ ଗୋଟେ ଲିଡ୍ କ୍ୟାରେକ୍ଟର ଆଗକୁ ଯେମିତି ଦେଖିବୁ, ଆମେ ଆପଣଙ୍କୁ ସେଇ ଶୁଭକାମନା ଜଣାଉଛୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆପଣଙ୍କ ମେମୋରି ଆମ ସହିତ ସେୟାର କଲେ, ଆପଣଙ୍କ ବ୍ୟକ୍ତିଗତ ବୃତ୍ତିଗତ ଜୀବନ ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କଲେ। ତେବେ ଚିନ୍ମୟୀ, ଆମେ ବିଭିନ୍ନ ପ୍ରସଙ୍ଗରେ ତ ସତ୍ୟ ସକାଳେ ଆଲୋଚନା କରୁଥିଲେ, ଏହା ସହିତ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆମକୁ ଅପଡେଟ୍ ଦେଉଥିଲେ, ତା ମଧ୍ୟରେ ଅତିଥି ମଧ୍ୟ ଆମ ସହିତ ସହ ରହିଥିଲେ ସବୁଥର ଭାବରେ, ଯେମିତି ଦର୍ଶକଙ୍କ ମୁଡ଼୍କୁ ଟିକେ ଫ୍ରେସ୍ କରିବା ପାଇଁ ଆମେ ଅତିଥି ଆଣିଥାଉ, ସେମିତି ଅତିଥି ମଧ୍ୟ ସସ୍ମିତା ରଥ ଶର୍ମା ଆମ ସହିତ ଅଭିନେତ୍ରୀ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ତାଙ୍କର ମେମୋରି ସବୁ ଆମ ସହିତ ସେୟାର କଲେ। ତେବେ ନିବେଦିତା, ସମୟ ସରିଛି, ବର୍ତ୍ତମାନର ସତେଜ ସକାଳକୁ ଏଠି ରଖିବା। ନମସ୍କାର, ନମସ୍କାର।